ଆମର କ୍ରିଟିକାଲ କେସେସ୍ ପାଇଁ ଆମର ଗୋଟେ ସ୍ୱତନ୍ତ୍ର ୱାର୍ଡ଼ ଖୋଲାଯାଇଛି, ଆଉ ଏସି ୱିଥ୍ ଏସି ସେଠି 10ଟା ବେଡ୍ ଅଛି। ନାଇଁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରାୟ 15 ଦିନ ଭିତରେ 13 ଜଣ ଟୋଟାଲ ଆସିଛନ୍ତି। ଆସିବା ତ ବୟସ୍କ ଲୋକମାନଙ୍କୁ ଟିକେ ଶୀଘ୍ର ହୋଇଯାଏ। ନିର୍ଦ୍ଦେଶ ହେଲା ଖରାରେ ବାହାରନ୍ତୁନି ଏବଂ ସଫିସିଏଣ୍ଟ ଲବଣଯୁକ୍ତ ପାଣି ପିଅନ୍ତୁ। ଯେବେଠୁ ଅଂଶୁଘାତ ଆରମ୍ଭ ହେଲାଣି ସେ ଆଜି ପର୍ଯ୍ୟନ୍ତ ଟୋଟାଲ 13 ଜଣ ଆସିଛନ୍ତି। ଅଂଶୁଘାତ ତ ନୁହେଁ, ସେଇଟା ହିଟ୍ ଏକ୍ଜେସନ୍, ଟିକେ ମୁଣ୍ଡ ବୁଲେଇଲା, ଖରାରେ ବୁଲିଲା ପରେ ମୁଣ୍ଡ ବୁଲେଇଲା ପରେ ଆସିଛନ୍ତି ସେମାନେ। ଆଉ ସେମାନଙ୍କ ଏଇ ପ୍ରାଥମିକ ଚିକିତ୍ସା ଦେଲା ପରେ ତାଙ୍କୁ କିଛି ସମୟ ଆମେ ଅବଜର୍ଭେସନ୍ ରଖିଲା ପରେ ସେମାନେ ଡିସଚାର୍ଜ ହେଇକି ଯାଇଛନ୍ତି। ଏପର୍ଯ୍ୟନ୍ତ କିଛି ସେମିତି କିଛି ମୋର୍ଟାଲିଟି ହେଇନି, କିଛି ନା କ୍ରିଟିକାଲ କିଛି ଏପର୍ଯ୍ୟନ୍ତ ଆସିନି। ଆଉ ଲୋକମାନେ ଯେହେତୁ ସଚେତନ ହେଇଗଲେ କ୍ରିଟିକାଲ କିଛି ହେଇନି, କିଛି ଲୋକ ବାହାରେ ବୁଲିଲା ପରେ ମୁଣ୍ଡ ବୁଲେଇଲେ ପଳେଇ ଆସୁଛନ୍ତି ଜଷ୍ଟ ଚେକଅପ୍ ପାଇଁ। ଆମର କ୍ରିଟିକାଲ କେସେସ୍ ପାଇଁ ଆମର ଗୋଟେ ସ୍ୱତନ୍ତ୍ର ୱାର୍ଡ଼ ଖୋଲାଯାଇଛି, ଆଉ ଏସି ୱିଥ୍ ଏସି ସେଠି 10ଟା ବେଡ୍ ଅଛି। ଆଉ ସେଥିରେ ଆମର କାଜୁଆଲିଟି ଜଣେ ମେଡ଼ିକାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ମାନେ ସିଫ୍ଟ ୱାଇଜ୍। ଆଉ ସେମାନେ ଆନୁଷଙ୍ଗିକ ବ୍ୟବସ୍ଥା, ଦିଦିମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି, ସଫିସିଏଣ୍ଟ ନମ୍ବର ଅଫ୍ ୱାରେସ୍ ଏବଂ ସାଲାଇନ୍, ଆଉ ଆନୁଷଙ୍ଗିକ ଯାହା ଯାହା ଦରକାର ଇଏ ପାଇଁ ବ୍ୟବସ୍ଥା କରାଯାଇଛି। ଆମର ମଧ୍ୟ କାଜୁଆଲିଟି ଭିତରେ ଏବଂ ବାହାରେ ଆହୁରି 15ଟା ବେଡ୍ ଅଛି। ଯଦି କିଛି ଅଧିକା ସଂଖ୍ୟକ ରୋଗୀ ଆସନ୍ତି ଆମେ ତାଙ୍କ ପାଇଁ ସେଠି ବ୍ୟବସ୍ଥା କରିପାରିବୁ। ହଁ, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ୱାର୍ଡ଼ ଖୋଲାଯାଇଛି, ଆସିଲେ ଆମେ ସେଇ ୱାର୍ଡ଼ରେ ଆମେ ତାଙ୍କୁ ଆଡ଼ମିସନ୍ କରି ରଖିବୁ। ଏବଂ ଆମର ତ ପ୍ରତି ସିଫ୍ଟରେ ମେଡ଼ିସିନ୍ ସ୍ପେଶାଲିଷ୍ଟ ରହୁଛନ୍ତି, ସେମାନେ ତା ତଦାରଖ କରିବେ। ଟିମ୍ ଗଠନ କରାଯାଇନି, ଗୋଟେ ଆମର କାଜୁଆଲିଟି ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି ପ୍ରାୟୋରିଟିରେ ଅଂଶୁଘାତ କେସ୍କୁ। ନାଇଁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରାୟ 15 ଦିନ ଭିତରେ 13 ଜଣ ଟୋଟାଲ ଆସିଛନ୍ତି। ସେମାନେ ଆଂଶିକ ଚିକିତ୍ସା ନେଲା ପରେ ଚିକିତ୍ସା ଅର୍ଥ ଆମେ ତାଙ୍କୁ ୱାରେସ୍ କି ସାଲାଇନ୍ ବି ଜଣେ ଜଣଙ୍କୁ ଦିଆହେଇଛି। ଦେଲା ପରେ ସେମାନେ 2-3 ଘଣ୍ଟା ରହିବା ପରେ ଯାଇଛନ୍ତି ଘରକୁ ଡିସଚାର୍ଜ ହେଇକି। ଆଉ ଆମର ସେଥିପାଇଁ ବି ଆମେ 3ଟା ଜାଗାରେ ୱାରେସ୍ କର୍ଣ୍ଣର ଖୋଲିଛୁ, ସେଠି ଆମେ ୱାରେସ୍ ପ୍ରିପେୟାର କରିକି ଲୋକମାନଙ୍କୁ ଟିକେଟ୍ କାଉଣ୍ଟରରେ ଦେଉଛୁ। ଆଉ କିଛି ଆଇସି ମେଟେରିଆଲ ବି ଆମେ ଲଗେଇଛୁ ଚାରିପଟେ, କେମିତି ଅଂଶୁଘାତଠୁ ଦୂର ରହିବା ପାଇଁ, ଆଉ ସବୁ ପ୍ରକାର ବ୍ୟବସ୍ଥା କରିଛୁ ସେମାନଙ୍କ ପାଇଁ। ୱାରେସ୍ କର୍ଣ୍ଣର ଫିଟା ହେଇଛି ଏବଂ ସେମାନଙ୍କୁ ସବୁ ଜାଗାରେ ଆମର ଥଣ୍ଡା ପାନୀୟ ପ୍ରାୟ ଆରାଉଣ୍ଡ 20ଟା ଖଣ୍ଡେ ଲାଗିଛି ଆକ୍ୱାଗାର୍ଡ଼, ଯେଉଁଠିକି ବଡ଼ ଆକ୍ୱାଗାର୍ଡ଼ ଲାଗିଛି ଯେଉଁଠିକି ଥଣ୍ଡା ଜଳ ଆସୁଛି, ସେଠି ସେମାନେ ସେଠି ନେଉଛନ୍ତି। ପ୍ରାୟ ସବୁ ଜାଗାରେ ଲାଗିଛି, 20ଟା ଖଣ୍ଡେ ଲାଗିଛି। ହଁ, ଆମକୁ ନିର୍ଦ୍ଦେଶନାମା ତ ଇସ୍ୟୁ କରାଯାଇଛି, ତା ପାଇଁ ମିଟିଂ ବି କରା ସେମିନାର କରାଯାଇଛି, ଆଉ କେମିତି ହାଉ ଟୁ ଡିଲ୍ ୱିଥ୍ ଯେଉଁ ହିଷ୍ଟ୍ରୋକ୍ କେସେସ୍, ହିଟ୍ ଏକ୍ସେସନ୍ କେସେସ୍, ସେଇଟା ବି କରାଯାଇଛି। ଏବଂ ନିର୍ଦ୍ଦେଶନାମା ଦିଆହେଇଛି, ପ୍ରାୟୋରିଟି ଦିଆହେବ ସେମାନଙ୍କୁ, ଯେଉଁମାନେ ଅଂଶୁଘାତ କେସେସ୍ ଯଦି ମୁଣ୍ଡ ବୁଲାଉଛି କହିଲେ ତାଙ୍କୁ ଆମେ ଇମିଡ଼ିଏଟଲି ସେଇ ଯେଉଁ ରୁମ୍ ଅଛି ଆମର ସ୍ପେଶାଲିଟି ରୁମ୍ରେ ରଖିକି ତାଙ୍କର ଚିକିତ୍ସା କରାଯାଉଛି, ଫାଷ୍ଟ ପ୍ରାୟୋରିଟି କରାଯାଉଛି। ଆଉ ଆମର ଟ୍ରାଇଜ୍ର ବ୍ୟବସ୍ଥା ଅଛି, ସେ ଟ୍ରାଇଜ୍ରେ ବି ଆମେ ଗୁରୁତର ରୋଗୀ ରଖିପାରିବା ବ୍ୟବସ୍ଥା ବି ଅଛି। ନାଇଁ ନାଇଁ ସେମାନେ ନାଇଁ ସବୁ ଆକ୍ଚୁଆଲି ଅଂଶୁଘାତ ବୟସ୍କ ଲୋକମାନଙ୍କୁ ଟିକେ ଶୀଘ୍ର ହୋଇଯାଏ, ଆଉ ପିଲାମାନଙ୍କୁ ଆଉ ବୟସ୍କ ଲୋକଙ୍କୁ ହୁଏ, ସବୁ ଶ୍ରେଣୀରେ ଆସନ୍ତି, କିନ୍ତୁ ବହୁତ ରିସ୍କ ଅଛି ପିଲା ଆଉ ବୟସ୍କ ଲୋକ। ନିର୍ଦ୍ଦେଶ ହେଲା ଖରାରେ ବାହାରନ୍ତୁନି ଏବଂ ସଫିସିଏଣ୍ଟ ଲବଣଯୁକ୍ତ ପାଣି ପିଅନ୍ତୁ କି ଏନି ଲିକ୍ୱିଡ୍ ଜିନିଷ ପିଅନ୍ତୁ, ଆଉ ଖରାକୁ ଆଭଏଡ଼ କରନ୍ତୁ। ଆଉ ଯଦି ବି ବାହାରୁଛନ୍ତି କିଛି ଜରୁରୀ କାମ ଅଛି, ଛତା ବ୍ୟବହାର କରନ୍ତୁ, ଚପଲ ବ୍ୟବହାର କରନ୍ତୁ, ପାଣି ବୋଟଲ ସାଙ୍ଗରେ ନିଅନ୍ତୁ ଓଆର୍ଏସ୍ ମିଶେଇକିରି, ଆଉ ମୁଣ୍ଡ ଉପରେ କିଛି ଓଦା କନା ପକେଇକିରି ଯାଆନ୍ତୁ, କିମ୍ବା ଟୋପି ପିନ୍ଧନ୍ତୁ, କିମ୍ବା ଯଦି କିଛି ଧୋତି ପୋତି ଘୋଲେଇକି ଯାଆନ୍ତୁ। ତା'ର ଲକ୍ଷଣ ଅଛି, ପେସେଣ୍ଟ ଅନକନସିୟସ୍ ହେଇଯିବ, ପେସେଣ୍ଟ ଅନକନସିୟସ୍ ହେଇଯିବ, ଦେହ ଟେମ୍ପରେଚର୍ ବଢ଼ିଯିବ, ଆଉ ବାଉଳ ଚାଳ କଥାବାର୍ତ୍ତା କରିବ, ବିଭିନ୍ନ ଲକ୍ଷଣ ଅଛି ତା'ର। ତା'ର ହିଷ୍ଟ୍ରି ବି ଭେରି ଇମ୍ପୋର୍ଟାଣ୍ଟ, ଗୋଟେ ଯଦି ଜଣେ ସିଧା ଘରୁ ଆସିଲା ଆମେ ସେଇଭଳିଆ ଲକ୍ଷଣ ଥିଲା ଆମେ ତାକୁ ଅଂଶୁଘାତ ଭାବିବାନି। ହିଷ୍ଟ୍ରି ବି ଭେରି ଇମ୍ପୋର୍ଟାଣ୍ଟ, କୁଆଡ଼େ ଯାଇଥିଲା, କ'ଣ ଦିନ ଭିତରେ କେତେ କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, ତା ହିଷ୍ଟ୍ରି ଟିକେ ନା ସେମିତି କେହି ଆସି ଆସିନାହାନ୍ତି। ସବୁ ମାଇନର କେସେସ୍, ମାଇନର କେସେସ୍ ମୁଣ୍ଡ ବୁଲେଇଲା ପରେ ଜଷ୍ଟ ଆସିଛନ୍ତି, ଚେକଅପ୍ ହେଇକି ଯାଇଛନ୍ତି, କିଛି ସମୟ ରହିକି ଆମର ସ୍ପେଶାଲ ୱାର୍ଡ଼ ଅଛି, କିଛି ସମୟ ରହିକି ସେମାନେ ଯାଇଛନ୍ତି। ନା ନା ନା, ବରଫ ୟୁଜ୍ କରିବା ମନା ଏହାକୁ, କାରଣ ଲିକ୍ୱାର୍ ୱାଟର୍ରେ ଆପଣ ତାଙ୍କୁ ସ୍ପଞ୍ଜିଙ୍ଗ କରିଦେବେ, ଇଏ କରିଦେବେ, ବରଫ
ବ୍ୟାନ୍ ବରଫ ବ୍ୟବହାର କରିବେନି। ଦେଶ ବିଦେଶର କୋଣ ଅନୁକୋଣର ଟେକ୍ନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।